ଆଖି ଛଳ ଛଳ ହୋଇଯାଉଥିଲା, ଭାବବିହୋଳ ହୋଇ ପଡ଼ୁଥିଲେ। ନିଜ ବେକରୁ ପଦକ ଓ ଫୁଲହାର କାଢ଼ି ମା ବେକରେ ପିନ୍ଧାଇ ଦେଉଥିଲେ, ଆଉ ଏରି ଭିତରେ ବାପାଙ୍କ କଥା ମନେ ପଡ଼ିଯାଉଥିଲା। ଦର୍ଶକ ବନ୍ଧୁ, ଦେଶ ବିଦେଶ ଯେଉଁଠିକି ବି ଗଲେ ଓଡ଼ିଶାର ପରିଚୟ କହିଲେ ହକିକୁ ବୁଝାଏ। ଦିଲୀପ ତିର୍କୀ, ସୁଭଦ୍ରା ପ୍ରଧାନ, ବିକାଶ ଟପ୍ପା, ଦୀପ୍ସାନ୍ ତିର୍କୀ ସମସ୍ତେ ଭାରତୀୟ ହକି ଦଳର ଜଣାଶୁଣା ମୁହଁ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସୌନାମରା ଗାଁ ଏମାନଙ୍କ ଜନ୍ମସ୍ଥଳୀ। ଏଇଠୁ ହିଁ ହୋଇଛି ଏହି ମହାନ ହକି ତାରକାଙ୍କ ସୃଷ୍ଟି। ଏମାନଙ୍କ ପାଇଁ ସାରା ଓଡ଼ିଶା କାହିଁକି, ଭାରତବର୍ଷ ବି ଗର୍ବ କରେ। ଆଉ ଏବେ ହକିରେ ପୁଣି ସଫଳତା ସାଉଁଟିଛନ୍ତି ଅମିତ ରୋହିଦାସ। ନିକଟରେ ଶେଷ ହୋଇଥିବା ପ୍ୟାରିସ୍ ଅଲମ୍ପିକରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ପାଇଥିବା ବେଳେ ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ରହିଥିଲେ ଅମିତ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବା ପରେ ଅମିତ ପହଞ୍ଚିଥିଲେ ନିଜ ଜନ୍ମମାଟି ବାଲିଶଙ୍କରା ବ୍ଲକର ସୌନାମରାରେ। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ଅମିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଥିଲା ସାରା ଗାଁ। ଯେନ୍ତା ମା ବାପାର ସ୍ୱପ୍ନ ଥିଲା ଏଇଟା ପୁରା କରିକି ଆସିଲା। ଦୁଇ ବର୍ଷ ଗଲା, ଖେଳିକି ଲାଗି ଦୁଇ ବର୍ଷ ମେଡ଼ାଲ ଧରିକି ଆସିଲା। ଖାଲି ହାତରେ ତ ନେଇ ହେଉଛି, ଯେନ୍ଟା ଭାବିଥିଲେ ବାପା କି ଯେବେ ବି ଖେଳବା ମୋର ବେଟାକେ ଅଲମ୍ପିକ ନି ଖେଳାଲେ ନି ଛାଣେ କହୁଥିଲେ। ମା ବାପାର ସ୍ୱପ୍ନକେ ପୁରା କରିଦେ, ବହୁତ ଖୁସ୍ ଅଛୁ। ମେଡ଼ାଲ ଧରିକି ଆସୁଛି ମୋର ବେଟା ବୋଲି କେତେ ଖୁସି ଲାଗ, ବହୁତ ଖୁସି ଲାଗୁଛି। ତୁ ତ ଜାଣିଛୁ ଯେ ଫାର୍ଷ୍ଟ ଟୋକିଓ ଅଲିମ୍ପିକରେ ଯାଇଥିଲେ 2020 ମସିହାରେ, ଯେଉଁ ଟୋକିଓ ଅଲିମ୍ପିକ ହେଇଥିଲା ସେଥିରେ ମଧ୍ୟ ଫାର୍ଷ୍ଟ ଥର ସେ ଖେଳିବା ପାଇଁ ଯାଇଥିଲେ, ଆଉ ସେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଥିଲେ। ଆଉ ଏବେ ମଧ୍ୟ ସେ ପ୍ୟାରିସରେ ଯାଇଥିଲେ, ଏବେ ବି ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଗାଁରେ ପହଞ୍ଚିବା ପରେ ଲୋକଙ୍କ ସ୍ୱାଗତ ଦେଖି ଭାବବିହୋଳ ହୋଇପଡ଼ିଥିଲେ ଅମିତ। ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କହିଥିଲେ ଯେ ଚଳିତ ଅଲମ୍ପିକ ପାଇଁ ବହୁତ ପରିଶ୍ରମ କରିଥିଲୁ, ଆଶା ଥିଲା ସ୍ୱର୍ଣ୍ଣ କିନ୍ତୁ ମିଳିଲାନି, ତେବେ ଆଜି ନିଜ ବାପାଙ୍କୁ ବହୁତ ମନେ ପକାଉଛି ବୋଲି କହିଥିଲେ ଅମିତ। ଟପ୍ ଜର୍ନି ଥିଲା ପ୍ୟାରିସ, ମାନେ ଅଲମ୍ପିକ ମେଡ଼ାଲ ଜିତିବାର ଲାଗି ବହୁତ କଠିନ ପରିଶ୍ରମ କରିଥିଲୁ ଆମେ, ଯେଉଁଟାକି ବାଙ୍ଗାଲୋରରେ କ୍ୟାମ୍ପ ଲାଗିଥିଲା। ଆଉ ସମସ୍ତଙ୍କର ପ୍ଲେୟାରମାନଙ୍କର ଆଶା ଥିଲା କେଇଥର ମେଡ଼ାଲର କଲର୍ ଚେଞ୍ଜ କର୍ମା କହିକି କହିଥିଲୁ, ହେଇପାରିଲାନି। ଏବଂ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଲୁ, ବ୍ରୋଞ୍ଜ ମେଡ଼ାଲ ବି ଗୋଲ୍ଡ ମେଡ଼ାଲ କି କମ୍ ନୁହେଁ। ତ ଦେଶ ପାଇଁ ଏଇଟା, ଆମ ରାଜ୍ୟ ପାଇଁ ଏଇଟା ବହୁତ ଖୁସିର, ସମସ୍ତେ ସେଲିବ୍ରେଟ କରୁଛନ୍ତି। ବାପା ତ ସବୁବେଳେ ମିସ୍ କରୁଛୁ ଆମେ, ଯେତେ ବି ଏବେ ବାପା ନାହାନ୍ତି ତାପରରୁ ମେଡ଼ାଲ ଯେତେ ବି ଜିତିକି ଆସୁଛି ଘରକୁ, ତ ବାପାକୁ ଅଲୱେଜ୍ ମିସ୍ କରୁଛୁ ସମସ୍ତେ। ହକିରେ ସଫଳତା ପରେ ସଫଳତା ସାଉଣ୍ଟି ଚାଲିଛି ସୌନାମରା ଗାଁ, ହେଲେ ହୋଇପଡ଼ିଛି ଅବହେଳିତ। ହକିର ବିକାଶ ପାଇଁ ପୂର୍ବ ସରକାର କେବଳ ପ୍ରଚାର କରୁଥିଲେ, ମାତ୍ର ଭିତ୍ତିଭୂମିର ବିକାଶ କରିନାହାନ୍ତି। ବହୁ ବର୍ଷ ଧରି ନିର୍ମାଣ ଚାଲିଥିବା ଷ୍ଟାଡିୟମର ବର୍ତ୍ତମାନ କାମ ସରିଛି ସତ, କିନ୍ତୁ ଏପଟେ କ୍ରୀଡ଼ା ବିଭାଗ ଗାଁର ହକି ଖେଳାଳିଙ୍କ ସଫଳତାକୁ ନେଇ ଛାତିକୁ କୁଣ୍ଢେମୋଟ କରୁଥିବା ବେଳେ ଗାଁରେ ହକି ଓ ନୂତନ ହକି ଖେଳାଳି ସୃଷ୍ଟି ଦିଗରେ ନଜର ଦେଉନି। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୌନାମରା ଗାଁରେ ହକି ଜନ୍ମିଛି, ଜନ୍ମିବ, ଏ ଆଶା ଗାଁର ସମସ୍ତଙ୍କ ମନରେ। ହେଲେ ପୂର୍ବ ସରକାରଙ୍କ ପ୍ରୋତ୍ସାହନ ଏଠି ହକି ଖେଳାଳିଙ୍କ ପାଇଁ ବାଧକ ସାଜିଛି। ବର୍ତ୍ତମାନ ସରକାର ଏଠି ହକିର ଉନ୍ନତି ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କଲେ ଅମିତଙ୍କ ଭଳି ଆହୁରି ଅନେକ ହକି ଖେଳାଳି ସଫଳତା ସାଉଁଟି ପାରନ୍ତି ବୋଲି କୁହନ୍ତି ବୁଦ୍ଧିଜୀବୀ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।